ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ତାରିଣୀ। ତ ଆପଣ ସମସ୍ତଙ୍କୁ welcome. ଆଜିର ଗୋଟେ ମୁଁ ନୂଆ ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରି ରୁହନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ମତାମତ ଦେବାକୁ ବିଲକୁଲ ଭୁଲିବେନି। ପୁରା ମାର୍କେଟ ଷ୍ଟାଇଲର ଚିଜ୍ କେକ୍ ବନେଇବା ଚାଲନ୍ତୁ, ପୁରାପୁରି କମ୍ପ୍ଲିଟ୍ ପ୍ରୋସେସ୍। ତ ଫାଷ୍ଟ ମୁଁ 5ରୁ 6 ପ୍ୟାକେଟ୍ ଭଳିଆ ନେଇଯାଇଥିଲି ବିସ୍କଫ୍। ତ ମୁଁ ଏଠି 5ଟା ପ୍ୟାକେଟ୍ ହିଁ ନେଇଛି। ତ 5ଟା ପ୍ୟାକେଟ୍ର ବିସ୍କଫ୍ ନେଇପାରିବେ, ଆପଣ ଚାହିଁଲେ ମ୍ୟାରିଗୋଲ୍ଡ ବି ନେଇପାରିବେ, କିନ୍ତୁ ବିସ୍କଫ୍ରେ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ସେଥିପାଇଁ ମୁଁ ବିସ୍କଫ୍ ବିସ୍କୁଟ୍ ନେଇଛି। ତ ଚାଲନ୍ତୁ, ଆକୁ ଗୋଟେ ଗୋଟେ କରି ସବୁ ପ୍ୟାକେଟ୍ ଖୋଲି ନେବା। ଆଉ ମୁଁ ଯେତେବେଳେ ଆଣିଥିଲି ବିସ୍କଫ୍ ବିସ୍କୁଟ୍, ତ ସେତେବେଳେ କିଛି ଖଣ୍ଡ ଗୁଣ୍ଡ ଗୁଣ୍ଡ ହୋଇଯାଇଥିଲା। ତ ପ୍ୟାକେଟ୍ରୁ ଗୁଣ୍ଡ ଗୁଣ୍ଡ ବାହାରୁଛି। ଏମିତିରେ ବି ବିସ୍କୁଟ୍ ଗୁଡ଼ାକ ସବୁ ଗୁଣ୍ଡ କରାଯିବ, ତ ସେଥିପାଇଁ ଗୁଣ୍ଡ ବାହାରିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଏ ଚିଜ୍ କେକ୍ଟା ମୁଁ ଭାବୁଥିଲି କ'ଣ ପାଇଁ ଏତେ ଦାମିକିଆ। ସତରେ କହୁଛି, ଯେତେବେଳେ ମୁଁ ଏ ବିସ୍କଫ୍ ବିସ୍କୁଟ୍ କିଣିଥିଲି, ତ ଏ ପ୍ୟାକେଟ୍ର ଦାମ୍ ଥିଲା 10 ଟଙ୍କା। ସେଥିରୁ ମାତ୍ର ଚାରିରୁ ଚାରିଟା ପିସ୍ ହିଁ ବାହାରିଥିଲା। ଛଅଟା ପିସ୍ ନୁହଁ ବି ନୁହଁ, ଚାରିଟା ପିସ୍ ହିଁ ବାହାରିଥିଲା। ଏବେ ମୁଁ ସବୁ ପ୍ୟାକେଟ୍ ଖୋଲି ନେଇଛି। ତ ଖୋଲି ସାରିଲା ପରେ ବିସ୍କୁଟ୍ ଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ତାକୁ ବଢ଼ିଆ ସେ ମୁଁ ଗୁଣ୍ଡ ବନେଇ ଦେଇଛି। ଛୋଟ ଛୋଟ ପୁରାପୁରି ଗୁଣ୍ଡ କରିବେ। ବେଶୀ ଖଦଡ଼ା ଖଦଡ଼ା ରଖିଲେ ବି ଟେଷ୍ଟ ଲାଗିବନି। ତ ନର୍ମାଲ୍ ଯେମିତି ମୁଁ ଗୁଣ୍ଡ କରିଛି, ସେମିତିଆ ଟାଇପ୍ର ଆପଣମାନେ କରିବେ। ତ କରିସାରିଲା ପରେ ମୁଁ ଏଥିରେ ଟିକେ ବଟର୍କୁ ଗରମ କରିକି, ବଟର୍ ଯେଉଁ ଗରମ କରିସାରିଲା ପରେ ଅଏଲ୍ ଟାଇପ୍ର ହେଇଯାଇଥିଲା, ସେଇଟାକୁ ଆଡ଼୍ କରିବେ। ଜମା ବି ଆପଣ ସଲିଡ଼୍ ଟାଇପ୍ର ବଟର୍ ୟୁଜ୍ କରିବେନି। ତ ଟିକେ ହଟ୍ ତାକୁ କରିକି, ଟିକେ ଗରମ, ମାନେ ଯେମିତି ଲିକ୍ୱିଡ଼ର ବଟର୍ ଏଥିରେ ୟୁଜ୍ କଲେ ବହୁତ ହିଁ ବଢ଼ିଆ ବାଇଣ୍ଡିଙ୍ଗଟା ଆସିବ। ତ ମୁଁ ୟୁଜ୍ କରିସାରିଲା ପରେ ମୁଁ ଯେଉଁ କେକ୍ ଯେଉଁଥିରେ ବନେଇବି, ସେ କେକ୍ ପ୍ୟାନ୍ଟା ନେଇଗଲି। ଆପଣମାନେ ଚାହିଁଲେ ଛୋଟ ନେଇପାରିବେ। ତ ମୁଁ ଟିକେ ଏଇଠି ବଡ଼ ମିଷ୍ଟେକ୍ କରିଦେଲି, ମୁଁ ବଡ଼ ଜାଗାରେ ନେଇଗଲି। ତ ଛୋଟ ଜାଗାରେ ନେଇଥିଲେ ବହୁତ ହିଁ ବଢ଼ିଆ ଲାଗିଥାନ୍ତା। ଏମିତି ବି ଭଲ ଲାଗୁଥିଲା, ବାକି ଟିକେ ଛୋଟ ସ୍ପେସ୍ ନେଲେ ବହୁତ ବଢ଼ିଆ। ତାପରେ ଏବେ ଚାଲନ୍ତୁ, ତା'ର ଚିଜ୍ଟା ବନେଇବା ପାଇଁ ପ୍ରିପାରେସନ୍ କରିବା। ତ ମୁଁ ପ୍ରାୟ 50ରୁ 100 ଗ୍ରାମ ପାଖାପାଖି ପନିର ନେଇ ଆସିଥିଲି। ଅଧିକ ୟୁଜ୍ କରିବେନି, 50 ଗ୍ରାମ ପାଖାପାଖି ପନିର ୟୁଜ୍ କଲେ ବହୁତ ହିଁ ୱେଷ୍ଟ ରହିବ। ତ 50 ଗ୍ରାମ ପାଖାପାଖି ପନିର, ତା ସହିତ ଦହି ମୁଁ ପକାଇ ନେଉଛି। ଆଉ ଯେଉଁ ଦହିଟାରୁ ମୁଁ ପାଣି ଅଲମୋଷ୍ଟଲି ବାହାର କରିକି ରଖିଥିଲି, ମାନେ ଛାଣିକି ଅଧଘଣ୍ଟା କି ଘଣ୍ଟାଟେ ପର୍ଯ୍ୟନ୍ତ ଦହିକୁ ଛାଣିକି ରଖିଦେଇଥିଲି ତା ପାଣି ଗୁଡ଼ାକ ସବୁ ରିଲିଜ୍ ହେବା ପାଇଁ। ତ ସେଇ ପାଣି ନଥିବା ଦହି ପକାଇ ସାରିଲା ପରେ ସେଥିରେ ମୁଁ କିଛି ନେସ୍ଲେର ମିଲ୍କ ମେଡ଼୍ ୟୁଜ୍ କରିଦେଇଛି। ତ ୟୁଜ୍ କରିସାରିଲା ପରେ ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ଗୋଟେ କରିଦେଇକି, ଆମେ ଆଗରୁ ଯେଉଁ ବିସ୍କୁଟ୍ର ବାଇଣ୍ଡିଙ୍ଗ ବନେଇଥିଲେ, ତା ଉପରେ ଏ ଲେୟାରିଂ କରିବା। ମାନେ ଚିଜ୍ କେକ୍ର ଏଇଟା ହେଉଛି ମେନ୍ ପ୍ରୋସେସ୍। ତା'ର ଲେୟାରିଂଟା ଆମେ ଏମିତି ହିଁ କରିବା, ଯେଉଁଟା ପନିର, ଦହି ଆଉ ନେସ୍ଲେ ମିଲ୍କ ମେଡ଼୍କୁ ୟୁଜ୍ କଲା ପରେ। ତାପରେ ମୁଁ ଭାବିଲି ଆଉ ଗୋଟେ ଲେୟାରିଂ କରିବି। ତ ସେଥିପାଇଁ ବିସ୍କୁଟ୍ର କିଛି ଗୁଣ୍ଡ ଆଉ ମାତ୍ର ଖଣ୍ଡେ ପନିର ଆଣ୍ଡ ମିଲ୍କ ମେଡ଼୍କୁ ପକାଇକି ତାକୁ ଅଳ୍ପ, ଆକୁ ମୁଁ ବେଶୀ କ୍ୱାଣ୍ଟିଟିର କରିନି, ବହୁତ ଅଳ୍ପ କ୍ୱାଣ୍ଟିଟିର କରି ତାକୁ ବି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ଯେଉଁ ଲେୟାରିଂ କରିଥିଲି, ମୁଁ ହ୍ୱାଇଟ୍ କଲର୍ର ଯେଉଁ ଲେୟାରିଂ କରିଥିଲି, ପନିର ଆଉ ଦହିର ଯେଉଁ ଲେୟାରିଂ କରିଥିଲି, ତା ଉପରେ ଏ ଲେୟାରିଂଟାକୁ ଦେଇଦେଲି, ଯେମିତି ଟିକେ ଲୁକିଂ ବହୁତ ହିଁ ବଢ଼ିଆ ସୁନ୍ଦର ଲାଗିବ। ଆଉ ଦେଖିବାକୁ ତ ଯେତେ ସୁନ୍ଦର, ଖାଇବାକୁ ବି ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଟିକେ ବ୍ରାଉନ୍ କଲର୍ର ବି ଲେୟାରିଂ କରିନେଇଥିଲି। ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଯାଇଛି ଲେୟରିଂ ପ୍ରୋସେସ୍ କାମ। ତ ଲେୟରିଂ କାମ ସରିଲା ପରେ ଏଥିରେ ମୁଁ ଗୁଣ୍ଡର ବିସ୍କୁଟ୍ ଯେଉଁ ରଖିଥିଲି, ଅଳ୍ପ କିଛି ବିସ୍କୁଟ୍ ଗୁଣ୍ଡ, ସେଇଟାକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ମାନେ ଉପରେ ତାକୁ ଟିକେ ଭଲ ସୁନ୍ଦର ଗାର୍ନିସିଂ କରିବା ପାଇଁ, ଉପରେ ବହୁତ ସୁନ୍ଦର ଟିକେ ଦେଖିବା ପାଇଁ, ଲୁକିଂ ଭଲ ଆସିବା ପାଇଁ ଏମିତି ଗୁଣ୍ଡ ଗୁଣ୍ଡ ଦେଇଦେଲି। ଯେହେତୁ ମୁଁ ସବୁତିକ ବିସ୍କୁଟ୍ ଗୁଣ୍ଡ କରିଦେଇଥିଲି, ଉପରେ ଗୋଟେ ବିସ୍କୁଟ୍ ଦେବାକୁ ମୁଁ ଭୁଲି ଯାଇଥିଲି, ମାନେ କିଛି ନଥିଲା ମୋ ପାଖରେ। ଯଦି ଆପଣମାନେ ଚାହିଁବେ, ଗୋଟେ ବିସ୍କୁଟ୍, ମାନେ ସେମିତି ନର୍ମାଲ୍ ଗୋଟେ ବିସ୍କୁଟ୍ ରଖି ନେଇଥିବେ, ଉପରେ ଗୁଣ୍ଡ ଦେଇକି ମଝିରେ ଗୋଟେ ବିସ୍କୁଟ୍ ଦେଇଦେଲେ ଲୁକିଂ ବହୁତ ହିଁ ବଢ଼ିଆ ସୁନ୍ଦର ଲାଗିବ। ଆଉ ଦେଖିବାକୁ ପୁରାପୁରି ମାର୍କେଟର ଷ୍ଟାଇଲ୍ ବିସ୍କଫ୍ ଚିଜ୍ କେକ୍ ଆମର ପୁରାପୁରି ରେଡ଼ି ହେଇଯିବ। ଯେହେତୁ ମୁଁ ବିସ୍କୁଟ୍ ସବୁ ୟୁଜ୍ କରିନଥିଲି, ଖାଲି ଗୁଣ୍ଡ ହିଁ ଦେଇଦେଲି ଏଥିରେ। ତ ଦେଖିପାରୁଥିବେ, ଏଥିରେ ଗୁଣ୍ଡ ଦେଇସାରିଲା ପରେ ଆମର ପୁରା କମ୍ପ୍ଲିଟଲି ରେଡ଼ି ଏବେ ହେଇଯାଇଛି ବିସ୍କଫ୍ର ଚିଜ୍ କେକ୍। ଏବେ ଚାଲନ୍ତୁ, ତାକୁ 5ରୁ 7 ଘଣ୍ଟା ପାଖାପାଖି ଫ୍ରିଜର୍ ଭିତରେ ହିଁ ପୁରା ରଖିବା। କମ୍ପ୍ଲିଟଲି ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ଯେତେ ଥଣ୍ଡା ହେବ, ସେଇଟା ବଢ଼ିଆ ସେ ଜମିବ ଆଉ ବଢ଼ିଆ ସେ ତା'ର ବେସ୍ଟା ଆମର, ଦେଖନ୍ତୁ, ଏଇଟା ଲିକ୍ୱିଡ଼ ଟାଇପ୍ର ଏବେ ତ ଅଛି। ଆମେ ଯେତେବେଳେ ତାକୁ ଫ୍ରିଜ୍ରେ ରଖିଦେବା, ତ ବହୁତ ବଢ଼ିଆ ଗୋଟେ ଲେୟରିଂ ଟାଇପ୍ର ହେଇକି ବହୁତ ବଢ଼ିଆ ସେ ଆମର ସେଇଟା ବାଇଣ୍ଡିଙ୍ଗ ହେଇଯିବ। ଦେଖିପାରୁଥିବେ, ମୁଁ ଫ୍ରିଜ୍ରୁ କାଢ଼ି ସାରିଲା ପରେ କେତେ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ତାକୁ କଟ୍ କଲା ପରେ ଦେଖନ୍ତୁ, ପୁରାପୁରି କେକ୍ ଆମର ରେଡ଼ି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।